ମାଛ ମୁଣ୍ଡ ପ୍ରେମୀ ଆଇଁଷ ରସିଆଙ୍କ ମୁଣ୍ଡ ଗୋଲ ହୋଇଯିବ ଏ ମାଛର ମୁଣ୍ଡକୁ ଦେଖିଲେ। ମାଛ ଦେହରେ ଲାଗିଯାଇଛି କି ମଣିଷ ମୁଣ୍ଡ ନା ମଣିଷ ମୁଣ୍ଡରେ ଯୋଖି ହୋଇଯାଇଛି ମାଛର ଶରୀର, ଏଇଟା ଆମ କଳ୍ପନାର ଜଳପରି ବି ନୁହେଁ। ଆମେ ଜଳପରିମାନଙ୍କର ଏପରି ଭୟଙ୍କର ମଣିଷ ମୁହଁ ଚିନ୍ତା ବି କରିପାରିବୁନି। ନିଜ ମୁଣ୍ଡକୁ ଏଇ ମଣିଷ ମୁଣ୍ଡିଆ ମାଛ ପାଇଁ ମୋଟେ ଅଗଲ ବଗଲ କରନ୍ତୁନି, ଏଇଟା ସତ ମାଛ। ମଣିଷ ଭଳି ମୁଣ୍ଡ ଥିବା ଏହି ବିଚିତ୍ର ମାଛକୁ ଘୋଷ୍ଟ କ୍ରାପ୍ ବା ଭୂତ ମାଛ ବି କୁହାଯାଏ। ଭିଡ଼ିଓରେ ଦେଖାଯାଇଥିବା ମଣିଷ ମୁଣ୍ଡିଆ ମାଛଟି ଦେଖାଯାଇଥିଲା ଚୀନର କୁମିଙ୍ଗ ଅଞ୍ଚଳର ଏକ ହ୍ରଦରେ। କୂଳକୁ ଆସି ମୁହଁ ଦେଖାଇ ଉଭାନ ହୋଇଯାଉଥିଲା ପାଣି ଭିତରେ। ମାଛ ଦେହରେ ମଣିଷ ମୁଣ୍ଡ ଦେଖି ତଟକା ହୋଇଯାଉଥିବା କିଛି ପର୍ଯ୍ୟଟକ ତା'ର ଭିଡ଼ିଓ ସୁଟିଂ କରିଥିଲେ। ପ୍ରାଣୀ ବିଜ୍ଞାନଙ୍କ ମତରେ ଏହା ହେଉଛି ଏକ କ୍ରାପ୍ ପ୍ରଜାତିର ବିରଳ ମାଛ। ବଡ଼ ବଡ଼ ଆଖି ଓ ପାଟି ଯୋଗୁଁ ଏହା ମଣିଷ ଭଳି ଦେଖାଯାଏ। ଏହି ମାଛଗୁଡ଼ିକ ପ୍ରାୟ 3 ଫୁଟ ଯାଏ ଲମ୍ବା ହୁଅନ୍ତି। 2009ରେ ଏହିଭଳି ମଣିଷ ମୁଣ୍ଡିଆ ମାଛ ଦେଖାଯାଇଥିଲା ଦକ୍ଷିଣ କୋରିଆରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।